ଗୁଡ୍ ମର୍ଣ୍ଣିଂ ଚିଲଡ୍ରେନ୍। ପିଲାମାନେ, ଆଜି ଆମ ଭାଷା, ଆମ ସାହିତ୍ୟ ବା ତମ ସାହିତ୍ୟ ବହିର ଟିକେ ଭଲ ପଦ୍ୟ "ଟିକି ଫୁଲଟିର ବାସ", ଗୋଟେ ଛୋଟ ଫୁଲର ଯୋଉ ବାସ୍ନା, ଆମେ ସେଇ ବିଷୟରେ ଆବୃତ୍ତି କରିବା, ତାପରେ ବୁଝିବା, ସହଜରେ ବା ସରଳରେ ବୁଝିବା। ସେଇ ଆମେ ଜାଣିଛେ ଫୁଲ ଫୁଲଟା ଆମର ପ୍ରତି କାମରେ ଲାଗେ। ସମସ୍ତଙ୍କର ମନ ସେ ମୋହେ। ସେ ସକାଳୁ ଉଠିଲେ ସମସ୍ତେ ଦେଖିଛ ଆସିକିରି ଫୁଲ ତୋଳନ୍ତି, ସେ ନିଅନ୍ତି, ତାଙ୍କର ଠାକୁର ପୂଜା କରନ୍ତି, ବିଭିନ୍ନ ମାଳ ତିଆରି କରନ୍ତି ଠାକୁରଙ୍କୁ ଅର୍ପଣ କରିବା ପାଇଁ। ବିବାହଘରଠୁ ଧରି ବିଭିନ୍ନ କାର୍ଯ୍ୟରେ ଫୁଲର ଫୁଲର କାର୍ଯ୍ୟ ଥାଏ, ଫୁଲ ଲାଗିଥାଏ। ବିବାହ ଠାରୁ ସବୁ ପର୍ଯ୍ୟନ୍ତ ଫୁଲମାଳ ଦିଆଯାଇଥାଏ, ଫୁଲ ବା ପୁଷ୍ପ ବା ସୁମନ ଦିଆଯାଇଥାଏ। ସେଇ ଗୋଟେ ଛୋଟ ଫୁଲ, ତାର ବାସ୍ନା ବାସ୍ନା ଅଛି ବୋଲି ତା ପାଖକୁ ଭଁର ଆସୁଛି ବା ମହୁମାଛି ଆସୁଛି। ତେଣୁ ବାସ୍ନା ଯୋଉଠି ଥାଏ, ସେଇଠି ଫୁଲରେ ଯେ ବାସ୍ନା ଥାଏ, ବିଭିନ୍ନ ପକ୍ଷୀ ଆସନ୍ତି, ମହୁମାଛି ଭଁର ବିଭିନ୍ନ ଆସନ୍ତି ତାର ମହୁ ସଂଗ୍ରହ କରିବା ପାଇଁ, ବାସ୍ନାରେ ତା ଆଡକୁ ଆସନ୍ତି। ସେମିତି ମଣିଷର ବା ପିଲାର, ତମମାନଙ୍କର ଭିତରେ ବିଭିନ୍ନ ପ୍ରକାର ଭଲ ଗୁଣ ଅଛି, ଲୁକାୟିତ ହେଇକି ଲୁଚିକି ଅଛି। ସେଇଟା ବାହାରକୁ ପ୍ରକାଶ ହେବେ, ଜାଣିବେ, ସବୁ ଭଲ ପାଇବେ। ଫୁଲକୁ କେମିତି ଟିକିଏ ଇଏକୁ ସେ କହିଛି, ଦି ଜଣ ଆଗରେ କହିଛି, ପବନ ଭଁର ଆଉ ଗୋଟେ ମହୁମାଛି ତାଙ୍କରି କାନରେ କହିଛି, ତାଙ୍କରି ଆଗେ କହିଛି, ମୋତେ ଯୋଉ ଭଗବାନ ବା ଜଗତ କର୍ତ୍ତା ମୋତେ ତିଆରି କରିଛନ୍ତି, ମୁଁ ଛୋଟ ହେଲେ ମଧ୍ୟ ସମସ୍ତଙ୍କ ମନ ବୋହିବି, ମୋତେ ସେଇ ଆଦରରେ ତିଆରି କରିଛନ୍ତି। ତେଣୁ ସେ କଣ କହିଛି, ଆମେ ଜାଣିଛେ ବିଭିନ୍ନ ପ୍ରକାର ଫୁଲ ଅଛି, ଟଗର, କନିଅର, ପଦ୍ମ, ମାଳତୀ, ପଦ୍ମ, କଇଁ, ବିଭିନ୍ନ ପ୍ରକାର ଫୁଲ ଅଛି। ତେଣୁ ଆମେ ସେ ବିଭିନ୍ନ ଫୁଲର ବିଭିନ୍ନ ବାସ୍ନା ଅଛି। ତେଣୁ ଫୁଲ କଣ କହିଛି, ପବନ ଭଁର ଆଉ ମହୁମାଛି ଆଗରେ ଆସ ଆମେ ଆବୃତ୍ତି କରିବା। ମୁଁ ଆବୃତ୍ତି କରୁଛି, ତମେ ମାନେ ଶୁଣ। ମୋର ଗୀତ ତାଳ ସ୍ୱରକୁ ତମେ ମନେ ରଖ, ଲକ୍ଷ୍ୟ ରଖି ସେମିତି ବୋଲିବ, ଆବୃତ୍ତି କରିବ, ତାପରେ ଆମେ ବୁଝିବା। ପବନ ଭଁର ମହୁମାଛି ଏକ, ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର, କହିଲା ତାଙ୍କରି କାନେ। ପବନ ଭଁର ମହୁମାଛି ଏକ, ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର, କହିଲା ତାଙ୍କରି କାନେ। ଘରେ ପିଲାମାନେ, ପବନ ଭଁର ଆଉ ମହୁମାଛି ଏକାଠି ହେଲେ। ଏକାଠି ହେବା ଅବସ୍ଥାରେ ଦିନେ ଏକାଠି ହେଇଛନ୍ତି କଣ, ଏଇ ଟିକି ଫୁଲଟି, ଛୋଟ ଫୁଲଟିଏ, ସେ ତା ମନ କଥା ତାଙ୍କରି କାନରେ କହୁଛି, ତାଙ୍କ ଦି ଜଣଙ୍କୁ କହୁଛି, ତାଙ୍କରି କାନରେ କହୁଛି, କଣ ତାଙ୍କରି ପାଖରେ କହୁଛି। ଟିକି ଫୁଲଟିଏ ତା ମନ କଥା କହୁଛି। ଏମିତି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବ ତାଙ୍କର ମନ କଥା କୁହନ୍ତି, ବିଭିନ୍ନ ଭାବରେ କହନ୍ତି। ଫୁଲଟିଏ ମଧ୍ୟ ତାର ମନ କଥା କହୁଛନ୍ତି ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି ବା କହିଛନ୍ତି। ଜଗତ କରତା କେତେ ଆଦରରେ, ଆଣିଲେ ଏଟାକୁ ମୋତେ, ସାନଟିରୁ ଆଣି ବଡଟିଏ କଲେ, କେତେ ଯତନରେ ସତେ। ଜଗତ କରତା କେତେ ଆଦରରେ, ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡଟିଏ କଲେ, କେତେ ଯତନରେ ସତେ। ତମେ ବିଭିନ୍ନ ସ୍ୱରରେ ବୋଲି ପାରିବ, ମଧୁର ମଧୁର ସ୍ୱରରେ ବୋଲି ପାରିବ। ସେ କଣ କହୁଛି, ଫୁଲଟି କଣ କହୁଛି ନା, ଜଗତର କଥା ବା ପରମେଶ୍ୱର ବା ପ୍ରଭୁ ବା ଠାକୁର କେତେ ଆଦରରେ ମତେ ଏଇ ମର୍ତ୍ତ୍ୟକୁ ଆଣିଲେ, ଛୋଟଟରୁ ବଡଟିଏ କଲେ। ପ୍ରଥମେ ସାଧା ଆମେ ଜାଣିଛେ, କଡ ହୁଏ, କଡରୁ ଫୁଲ ହୁଏ, ସାନଠୁ ବଡଟିଏ କଲେ, କେତେ ଯତ୍ନରେ ସିଏ କଲେ। ଆଉ କିଏ କରିଥିଲେ, ସେ ଭଗବାନ କହିଛନ୍ତି ବା ଠାକୁର କହିଛନ୍ତି। ଭାବନା ତାଙ୍କର ଅଟଇ ଅପାର, କିଏ ବା କରିବ କଳି, ତାଙ୍କୁ ମନ ଜାଣି କରମ କରିଲେ, ଦିଅନ୍ତି କରୁଣା ଢାଳି। ଭାବନା ତାଙ୍କର ଅଟଇ ଅପାର,
କିଏ ବା ପାରିବ କଳି, ତାଙ୍କ ମନ ଜାଣି କରମ କରିଲି, ଦିଅନ୍ତି କରୁଣା ଢାଳି। ଏଠି ଫୁଲ କବି କହିଛନ୍ତି ଫୁଲ କଣ କହୁଛି। ଭାବନା ତାଙ୍କର ଅଟଇ ଅପାର, କାହାର ଭାବନା ତାଙ୍କ କିଏ ବେପାରୀ ଅଟଇ ଅପାର, ଅପାର ଅର୍ଥ ଅନେକ, କାହାର ଭାବନା ଅନେକ ନା ଠାକୁର ବା ଭଗବାନ ବା ପରମେଶ୍ୱରଙ୍କ ଜଗତକର୍ତ୍ତାଙ୍କର ଭାବନା ଅନେକ, ବିଭିନ୍ନ ପ୍ରତି ମୁହୂର୍ତ୍ତରେ ତାଙ୍କର ଭାବନା ଅନେକ ଅନେକ ଭାବନା ତାଙ୍କର। ତାଙ୍କ ମନକୁ ତମେ ଯଦି ଜାଣିପାରିବ, ତାଙ୍କ ମନ ଜାଣି ତମେ ଯଦି କର୍ମ କରିପାରିବ, ତାଙ୍କ ମନ ଜାଣି ତମେ ତାଙ୍କ କାମ କଲ, ତମକୁ ଦିଅନ୍ତି କରୁଣା ଢାଳି, ଦିଅନ୍ତି ତାଙ୍କ ଦୟା ତମେ କରି ତମକୁ ସବୁ କଥା ଅର୍ପଣ କରି ତମକୁ ଦେଇ ଦିଅନ୍ତି, କରୁଣା କରନ୍ତି, ଦୟା କରନ୍ତି। ତାଙ୍କ ମନ ଜାଣି ତମେ କାମ କଲ, ସେ ତମକୁ ତାଙ୍କୁ କରୁଣା ଢାଳି ଦିଅନ୍ତି, କରୁଣା ଢାଳି ଦୟା କରନ୍ତି, ଯାହା ତମକୁ ଦିଅନ୍ତି। ଏଠି ଏଠି ଫୁଲ ଠାକୁରଙ୍କ କଥା, ଭଗବାନ ବା ପରମେଶ୍ୱର ଜଗତର କଥାବାର୍ତ୍ତା କହୁଛନ୍ତି ବୋଲି କବି କହିଛନ୍ତି। ନୀତି ମୁଣ୍ଡା କଇ ଭକତି ଅନ୍ତରେ, ଏ ପ୍ରଭୁ ପରେ ମୋ ସ୍ୱର, ଯେଉଁ ବାସଟିକ ମାଖି ଦେଇଅଛ, ପ୍ରତି ପାକୁଡ଼ାରେ ମୋର। ନୀତି ମୁଣ୍ଡା କଇ ଭକତି ଅନ୍ତରେ, ଏ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ, ପ୍ରତି ପାଖୁଡ଼ାରେ ମୋର। ଫୁଲଟି କଣ କହୁଛି? ପ୍ରଭୁ, ମୁଁ ଆପଣଙ୍କୁ ନିତି ସବୁବେଳେ ଡାକୁଛି। ଭକତି ଅନ୍ତରେ ଭକ୍ତି କରି ଠାକୁରଙ୍କୁ ଭଲ ପାଏ, ମୁଁ ଆପଣଙ୍କୁ ଭଲ ପାଏ, ଠାକୁରଙ୍କୁ ଭଲ ପାଏ, ପରମେଶ୍ୱରକୁ ଭଲ ପାଏ, ଜଗତର କର୍ତ୍ତାଙ୍କୁ ଭଲ ପାଏ। ସେ କହୁଛି ତମେ ଯୋଉ ବାସ୍ନା ଟିକେ ମତେ ଦେଇଛ, ମୋ ଦେହରେ ମାଖି ଦେଇଛ, ମୋ ପ୍ରତି ପାଖୁଡାରେ ମାଖି, ପ୍ରତି ପାଖୁଡାରେ ବାସ୍ନା ଥାଏ। ସେ ବାସ୍ନାଟା ଚାରିଆଡେ ପବନରେ ବ୍ୟାପେ। ବାସ୍ନା ହେଲାଠୁ ଲୋକମାନେ ସିଆଡେ ଆସନ୍ତି, ବିଭିନ୍ନ ପକ୍ଷୀ ମହୁମାଛି ପକ୍ଷୀ ଆସନ୍ତି, ଉଡି ଉଡି ସେ ଫୁଲ ପାଖକୁ ଆସନ୍ତି, ମହୁମାଛି ଆସନ୍ତି। ତମେ ଯୋଉ ବାସ୍ନାଟା ଦେଇଛ, ବାସ୍ନା ଅଛି ବୋଲି ମତେ ତୋଳିକି ନଉଛନ୍ତି, ଠାକୁରଙ୍କୁ ଦଉଛନ୍ତି ବା ନିଜ କାନରେ ଲଗାଉଛନ୍ତି ବା ମାଳ ପିନ୍ଧୁଛନ୍ତି, ବିଭିନ୍ନ ଠାକୁର କର୍ମରେ ଲଗାଉଛନ୍ତି। ତେଣୁ କଣ କରିବି, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ଖୁସି ଜନ ମନ ହୋଇବି ମୁଁ ଧନ୍ୟ, ଜିତିବି ଯେତେ କାଳ। ଜାଣି ଦେଖୁଛ, ଏ ଯୋଉ ପ୍ରତି ପଦର ଡାହାଣ କରେ ଗୋଟେ ଗୋଟେ ଛବି ଅଛି, ଫୁଲର ଛବି ଅଛି, କୋଉଠି ମହୁମାଛି ଅଛି, କୋଉଠି ପାଖୁଡା ଅଛି, ଏମିତି ଅଛି, ପ୍ରତି ପଦରେ ଅଛି। ସେ ପାଖୁଡା ତମେ ଜାଣିବ, ଏବଂ ପଦରୁ ଜାଣିବ। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ଖୁସି ଜନ ମନ ହୋଇବି ମୁଁ ଧନ୍ୟ, ଜିତିବି ଯେତେ କାଳ। ଫୁଲଟି କଣ କହୁଛି? ଯୋଉ ବାସନାଟା ମତେ ଦେଇଛ, ସେଇ ବାସନାକୁ ମୁଁ ବିତରିବା ପାଇଁ ଦିଅ ମୋ ମନରେ ତମେ ବଳ ଦିଅ। ମୁଁ ଯୋଉ ବାସ୍ନାଟା ଦିଏ, ଯୋଉ ବାସ୍ନାରେ ମତେ ଆସି ନଉଛନ୍ତି, ଠାକୁର ଲଗଉଛନ୍ତି, ନିଜ କର୍ମରେ ଲଗଉଛନ୍ତି, ସେଇ ବାସ୍ନାଟାକୁ ମୁଁ ବାଣ୍ଟିବା ପାଇଁ ମୋ ମନରେ ବଳ ଦିଅ। ମତେ ବଳ ଦିଅ, ମତେ ବଳ ଦେଲେ ବଞ୍ଚିଲେ ମୁଁ ମୋର ବାସ୍ନାଠୁ ଚାରିଆଡେ ବାଣ୍ଟିବି। ବାଣ୍ଟିବ ତ ମତେ କର୍ମରେ ଲଗେଇବ। ଖୁସି ଜନ ମନ ହୋଇବି ମୁଁ ଧନ୍ୟ, ଜିତିବି ଯେତେ କାଳ। ଯେହେତୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ପ୍ରତ୍ୟେକ ପଶୁ, ପ୍ରତ୍ୟେକ ପକ୍ଷୀ, ପ୍ରତ୍ୟେକ ଫୁଲ, ସମସ୍ତେ ଚାହାନ୍ତି, ଠାକୁରଙ୍କୁ ଡାକନ୍ତି, ପ୍ରତି ମୁହୂର୍ତ୍ତରେ ଡାକନ୍ତି, ସବୁବେଳେ ଡାକନ୍ତି, ସେ ଡାକନ୍ତି ବେଶୀ ଦିନ ବଞ୍ଚିବେ, ଯେତେ ଦିନ ବଞ୍ଚିବେ, ସମସ୍ତଙ୍କ ତୋଷୀ ଜନ ମନ, ସମସ୍ତଙ୍କ ମନ ତୋଷିବେ, ମନ ଖୁସି କରିବେ, ସମସ୍ତଙ୍କ ମନ ତୋଷିଲେ ବା ମନ ଖୁସି କଲେ ନିଜେ ଧନ୍ୟ, ଅନ୍ୟକୁ ଖୁସି କଲେ ନିଜେ ଧନ୍ୟ ଧନ୍ୟ ହବ, ଲୋକ ସମସ୍ତେ ଧନ୍ୟ ଧନ୍ୟ କହିବେ। ତେଣୁ ହେ ପରମେଶ୍ୱର, ମତେ ଯେତେ ଦିନ ପର୍ଯ୍ୟନ୍ତ ଦେଇଛ, ମୋ ମନରେ ବଳ ଦିଅ। ତେଣୁ ଏଠି କବି କହିଛନ୍ତି, ଫୁଲର ଯେମିତି ବାସ୍ନା ଅଛି, ତାର ବାସ୍ନାକୁ ସମସ୍ତେ ମୋହିତ ହଉଛନ୍ତି, ତାକୁ ବିଭିନ୍ନ ଠାକୁରଙ୍କ କାମରେ ଲଗାଉଛନ୍ତି। ମଣିଷର ବିଭାଘରଠୁ କରି ବିଭିନ୍ନ କର୍ମରେ, ପୂଜା ପାଠରେ, ବିଭିନ୍ନ ଯଜ୍ଞ, ଧୂପ ନୈବେଦ୍ୟ, ପ୍ରତ୍ୟେକ କଥାରେ ବା ପ୍ରତ୍ୟେକ କାର୍ଯ୍ୟରେ ଲାଗୁଛି। ମରଣ ଠାରୁ ବିବାହ ଠାରୁ, ବିବାହ ବ୍ରତ ଏବଂ ଶବ ଦାହ ପର୍ଯ୍ୟନ୍ତ ତାର ତାକୁ ଲଗା ଯାଉଛି, କର୍ମରେ ଲାଗୁଛି, ତାର ସେ ଭଲ ଗୁଣ ଅଛି, ତାକୁ ଲାଗୁଛି। ତେଣୁ ପିଲାମାନେ ତମ ମାନଙ୍କ ସବୁ ଭଲ ଗୁଣ ଅଛି, ତମ ଭବିଷ୍ୟତରେ କିଏ ଇଞ୍ଜିନିୟର ହବ, କିଏ ଡାକ୍ତର ହବ, କିଏ ସୈନିକ ହବ, କିଏ ଶିକ୍ଷକ ହବ, କିଏ ସମାଜ ସେବକ ହବ। ତମ ଭିତରେ ଦୟା, କ୍ଷମା, ସତ୍ୟ, ଶାନ୍ତି,
କରୁଣା, ପରୋପକାର ଏଇସବୁ ଯୋଉ ଗୁଣ ଗୁରା ଲୁଚିକି ଅଛି। ବିଭିନ୍ନ ଗୁଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଦେହରେ ଗୁଣ ଅଛି। ଛୋଟ ପିଲା କଣ ବଡ଼ ପିଲା କଣ ତମେ ଛୋଟ ଭବିଷ୍ୟତରେ ଏଇ ଗୁଣ ଯଦି ତମେ ବିତାରି ପାରିବ, ଦେଖେଇ ପାରିବ, ତମ ଫୁଲ ଭଳି ଝୁଲ ଯେମିତି ଠାକୁରଙ୍କୁ ଡାକିଛି ତମକୁ ସେ ବଳ ଦେବେ ଏବଂ ତମେ ପ୍ରତ୍ୟେକ କାର୍ଯ୍ୟରେ ସମସ୍ତଙ୍କର ମନ ଖୁସି ଧନ୍ୟ ହେବ ଏବଂ ସମସ୍ତଙ୍କୁ ଭଲ ପାଇବେ। ହଉ ପିଲାମାନେ, ଆଜିର ଏଇ ପଦ୍ୟ ଟିକି ଫୁଲଟିର ବାସ ପଢିକିରି ତମେ ନିଶ୍ଚିତ ଶୁଣିକିରି ଆବୃତ୍ତି କରିକିରି ଶୁଣିଲ। ତମେ ଘରେ 4-5 ଥର ଖଣ୍ଡେ ପଢିବ, ଆବୃତ୍ତି କରିବ, ମନ ଦେବ, ବିଭିନ୍ନ ସ୍ୱରରେ ବୋଲିବ, ବୋଲିକିରି ଇଏ କରି ପରବର୍ତ୍ତୀ କ୍ଲାସ୍ ବା ନେକ୍ସଟ କ୍ଲାସ୍ ତମେ ଆସିକି ବୋଲିବ। ତମକୁ ବୋଲିବା ଭିତରେ ଆମେ ଯୋଉ ଆବୃତ୍ତି କଲେ, ଯୋଉ ବୁଝିଲେ, ଆମକୁ ନିଶ୍ଚିତ ତମକୁ ଭଲ ଲାଗିଥିବ। ତମକୁ ଭଲ ଲାଗିଥିବ, ତମକୁ ଏଇ ଭଲଟାକୁ ତମେ ସେମିତି ବାଣ୍ଟିବ ତମର ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ପ୍ରତ୍ୟେକଙ୍କ ନିକଟରେ ଏଇ ଗୀତଟି ସ୍ୱର ଶୁଣେଇବ, ବାଣ୍ଟିବ ଏବଂ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଜୟ ଜଗନ୍ନାଥ, ଧନ୍ୟବାଦ।